ଶ୍ରୀମନ୍ଦିରରେ ଦଳା ଚକଟା ହେଇଥିଲା, ଗୋଟେ କମିଶନ ବସିଥିଲା। ସେ ମାନ୍ୟବର କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ହଜିଥିଲା, ପୁଣି ଏକ କମିଶନ ବସିଥିଲା। ଯେ ରିପୋର୍ଟଟା କେମିତି ହଜିଲା, କୋଉଠୁ ହେଲା, ତାକୁ ଖୋଜିବା ପାଇଁ ଆପଣ 5ଟା କଥା କହି କାହିଁ କଥା କହୁଛନ୍ତି। ରାଜ୍ୟ ସରକାର ଯେତେବେଳେ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଆଧାରରେ କମିଶନ ବସାଉଛନ୍ତି, ଯେଉଁ ସେଇ ଆକ୍ଟର ଗଳା ବାଟ ଦେଇ ସଠିକ ଭାବରେ ଖସିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଏଇଥିପାଇଁ କହୁଛି ଯେ ରାଜ୍ୟ ସରକାର କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଆଧାରରେ କମିଶନ ବସାଇଲେ, କିନ୍ତୁ ସେ କମିଶନ କହୁଛି, ଆଇନ କହୁଛି ଯେ ତାକୁ ରାଜ୍ୟ ସରକାରଙ୍କ ପ୍ରେରୋଗେଟିଭ, ତାକୁ ଆସେମ୍ବଲିରେ ଟେବୁଲ କରିବା ନ କରିବା, ଏବଂ ପରବର୍ତ୍ତୀ ସମୟରେ ଟେବୁଲ କଲେ ମଧ୍ୟ ତାଙ୍କ କମିଶନଙ୍କ ସୁପାରିଶ କି ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ରାଜ୍ୟ ସରକାର ଇଚ୍ଛାଧୀନ ବ୍ୟାପାର। ତେଣୁ ଏତେ ସବୁ ଘଟଣା ହେଲା, ରାଜ୍ୟ ସରକାର ଇଚ୍ଛାଧୀନ ବ୍ୟାପାର, ତେଣୁ ରାଜ୍ୟ ସରକାର ସେଇ ବାଟ ଦେଇ ଖସିଛନ୍ତି। ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ମଦ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର 5-6 କମିଶନ ବସାଇଛନ୍ତି, କୌଣସି ଗୋଟାଏ କମିଶନ ସୁପାରିଶ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁନାହାନ୍ତି। 2011 ମସିହାରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗ, 2 ବର୍ଷ କମିଶନ ଚାଲିଲା, କିନ୍ତୁ କ'ଣ 2015 ମସିହାରୁ କମିଶନ ରିପୋର୍ଟ ଦେଲେଣି, ତାକୁ ମଧ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ସେଭଳି ଭାବରେ ଜଷ୍ଟିସ ସିଆର୍ ପାଲ କମିଶନ, ଯେତେବେଳେ 2006 ମସିହାରେ ଘଟଣା ଘଟିଲା କଳିଙ୍ଗନଗର ଗୁଳିକାଣ୍ଡରେ 2-2 କମିଶନ ବସିଲା, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତେଣୁ ରାଜ୍ୟ ସରକାର କମିଶନ ବସାଇକି ଯେଉଁ ସମୟରେ ଆନ୍ଦୋଳନ ହେଉଥିବ ତାକୁ ଦବାଇବା ପାଇଁ ଏକ ଗୋଟେ ବାହାନା କରିଛନ୍ତି, ବା ରାଜ୍ୟ ସରକାର ଆନ୍ତରିକତା ନାହିଁ। ରାଜ୍ୟ ସରକାର କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁ ଗଳା ବାଟଟି ଅଛି, ସେଇ ବାଟ ଦେଇ ରାଜ୍ୟ ସରକାର ନିଜେ ଖସୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏଇ 5ଟି କଥା ନୁହଁ, ଏ ରାଜ୍ୟ ସରକାରଙ୍କର ଇଏ ଚିରାଚରିତ ଢଙ୍ଗ, କୌଣସି କମିଶନକୁ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ